ବନ୍ଧୁଗଣ, ପ୍ରାର୍ଥନା ଘରେ ଘଣ୍ଟି ବଜାଇବା ଭାରତୀୟ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମନ୍ଦିର ହେଉ କିମ୍ବା ଛୋଟ ଘରର ମନ୍ଦିର, ପୂଜା ଘଣ୍ଟି ବଜାଇବା ସହିତ ଆରମ୍ଭ ହୁଏ। ଅନେକ ଲୋକ ଏହାକୁ କେବଳ ଏକ ଧାର୍ମିକ ରୀତି ବୋଲି ମାନିଥାନ୍ତି, କିନ୍ତୁ ଏହା ପଛରେ ଅନେକ ଆଶ୍ଚର୍ଯ୍ୟଜନକ କାରଣ ଏବଂ ଲାଭ ଅଛି, ଯାହା ସମସ୍ତଙ୍କୁ ଜାଣିବା ଉଚିତ। ତ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ବନ୍ଧୁଗଣ, ଘଣ୍ଟି ବଜାଇବା କେବଳ ଧର୍ମ ସହିତ ଜଡ଼ିତ ନୁହେଁ, ବରଂ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ। ଏହା ଏକ ପରମ୍ପରା ଯାହା ଆମ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଘଣ୍ଟି ବଜାଇବା ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ ଏବଂ ଏହାକୁ ନିୟମିତ ଭାବରେ ବଜାଇବା ପାଇଁ ପରାମର୍ଶ ଦିଆଯାଏ। ଘଣ୍ଟି ଶବ୍ଦ। ପୂଜା ସମୟରେ ଘଣ୍ଟି ବଜାଇଲେ ତ ଏହାର ଶବ୍ଦ ସାରା ଘରେ ପ୍ରତିଧ୍ୱନିତ ହୁଏ। ତ ଏହି ପ୍ରତିଧ୍ୱନି ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ଏକ ଶାନ୍ତ ଏବଂ ସକାରାତ୍ମକ ପରିବେଶ ସୃଷ୍ଟି କରେ। ଘରର ପରିବେଶ ହାଲକା ଅନୁଭବ କରେ ଏବଂ ମନ ଶାନ୍ତ ହୋଇଯାଏ। ଏହି ଶବ୍ଦ ଏତେ ଶକ୍ତିଶାଳୀ ଯେ ଘଣ୍ଟି ବଜାଇବାର କିଛି ସେକେଣ୍ଡ ମଧ୍ୟ ସମଗ୍ର ଦିନର ଶକ୍ତିକୁ ପରିବର୍ତ୍ତନ କରିପାରିବ। ମନ ଏକାଗ୍ର ରୁହେ। ଯଦି ପୂଜା ସମୟରେ ମନ ବିଚଳିତ ହୁଏ, ତେବେ ଘଣ୍ଟିର ଶବ୍ଦ ଏହାକୁ ପୁନର୍ବାର ପ୍ରାର୍ଥନାକୁ ଫେରାଇ ଆଣେ। ଏହି ଶବ୍ଦ ମସ୍ତିଷ୍କକୁ ସକ୍ରିୟ କରେ ଏବଂ ଏକାଗ୍ରତାର ସାହାଯ୍ୟ କରେ। ଏହି କାରଣରୁ ପୂଜାର ଆରମ୍ଭ ଏବଂ ଶେଷରେ ଘଣ୍ଟି ବଜାଇବା ଭଲ ବୋଲି ବିବେଚନା କରାଯାଏ। ତ ଏହା ମନକୁ ପ୍ରାର୍ଥନାରେ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ ଏବଂ ଏହାର ପ୍ରଭାବକୁ ଗଭୀର କରେ। ସମସ୍ୟାରୁ ମୁକ୍ତି। ତ ଯଦି ଘରେ ଦୀର୍ଘ ସମୟ ଧରି ଅଶାନ୍ତି, ଉତ୍ତେଜନା କିମ୍ବା ଦ୍ୱନ୍ଦ୍ୱ ଲାଗି ରହିଛି, ତେବେ ପ୍ରାର୍ଥନା ଘରେ ନିୟମିତ ଘଣ୍ଟି ବଜାଇବା ବହୁତ ଲାଭଦାୟକ। ଏହା ବାୟୁମଣ୍ଡଳକୁ ପବିତ୍ର କରେ ଏବଂ ଧୀରେ ଧୀରେ ନକାରାତ୍ମକ ଚିନ୍ତାଧାରା ଦୂର କରେ। ବାସ୍ତୁଶାସ୍ତ୍ର ଏହାକୁ ଏକ ସରଳ ପ୍ରତିକାର ଭାବରେ ବର୍ଣ୍ଣନା କରେ। ଘଣ୍ଟିର ମଧ୍ୟ ଏକ ପ୍ରଭାବ। ଯେଉଁ ଧାତୁରୁ ଘଣ୍ଟି ତିଆରି ହୁଏ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପିତ୍ତଳ କିମ୍ବା ପିତ୍ତଳରେ ତିଆରି ଘଣ୍ଟିକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ଧାତୁରୁ ନିର୍ଗତ ଶବ୍ଦ ପରିବେଶରେ ସକାରାତ୍ମକ କମ୍ପନ ବିସ୍ତାର କରେ। ଏହି କାରଣରୁ ମନ୍ଦିରରେ ଏହି ଧାତୁରୁ ତିଆରି ଘଣ୍ଟି ସର୍ବଦା ଉପସ୍ଥିତ ଥାଏ। ଏହା କେବଳ ବାୟୁମଣ୍ଡଳକୁ ପବିତ୍ର କରେ ନାହିଁ, ବରଂ ପୂଜାର ପ୍ରଭାବକୁ ମଧ୍ୟ ଗଭୀର କରେ। ଦେବୀ ଦେବତାଙ୍କୁ ଆହ୍ୱାନ। ଘଣ୍ଟି ବଜାଇବା କେବଳ ଶବ୍ଦ ପ୍ରସାରଣର ଏକ ମାଧ୍ୟମ ନୁହେଁ, ବରଂ ଦେବତାମାନଙ୍କୁ ଆମନ୍ତ୍ରଣ କରିବାର ଏକ ଉପାୟ ମଧ୍ୟ। ଯେତେବେଳେ ଭକ୍ତମାନେ ଘଣ୍ଟି ବଜାଇଥାନ୍ତି, ସେତେବେଳେ ବିଶ୍ୱାସ କରାଯାଏ ଯେ ସେମାନେ ସେମାନଙ୍କ ଦେବତାଙ୍କୁ ଡାକୁଛନ୍ତି। ଏହା ସଂକେତ ଦିଏ ଯେ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଦେବତାଙ୍କୁ ଆମନ୍ତ୍ରଣ କରାଯାଉଛି। ଧାର୍ମିକ ବିଶ୍ୱାସ ଅନୁସାରେ ତ ଏହା ଦେବତାଙ୍କୁ ଶୀଘ୍ର ପ୍ରସନ୍ନ କରେ ଏବଂ ଭକ୍ତଙ୍କ ଇଚ୍ଛା ପୂରଣ କରେ।